ଭାଉଜ, ତମର ତ ଯେତିକି ସବସ୍କ୍ରାଇବର ଅଛନ୍ତି ସେତିକି ଅଛି, ଆଉ ତ କାହିଁ ବଢ଼ୁନି ତମର। ଆଉ ବୋଧେ ଆଉ ବଢ଼ିବନି। ଦେଖିଲେ ନା ଆପଣ, ଭିଡ଼ିଓ ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି। ସେଥିପାଇଁ ମୋ ନଣନ୍ଦ ମୋତେ ଏମିତି ଚିଡ଼ଉଛନ୍ତି। ଆପଣ ଭିଡ଼ିଓ ଦେଖି ସାରିଲା ପରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏକବାର ଥିଲା, ସେଥିପାଇଁ ମୁଁ ରେଡ଼ି ଫେଡ଼ି ହେଇକି ବାହାରିଲି ପୂଜା କରିବାକୁ। ପୂଜା ସାରିକି ଆସିଲା ପରେ ଆଜି ତ ଚାରିଆଡ଼େ ଜାଣିଥିବେ ଗୋଟେ ତରକାରୀ ହେଇଥିବ, ଏକବାର ତରକାରୀ। ଭାତ ଫୁଟି ସାରିଲା ପରେ ମାଉସୀ ଗଲେ ତରକାରୀ ବଘାରୁଥିଲେ, କିନ୍ତୁ ମନେ ପଡ଼ିଲା କି ଭଜା ପରିବା କିଛି କଟା ହେଇନି। ତାପରେ ମୁଁ ଯାଇକି ତରକାରୀ ବଘାରୁଥିଲି, ମାଉସୀ ଯାଇକି ତାଙ୍କର ଭଜା ପରିବା କାଟିଲେ। କାଟି ସାରିଲା ପରେ ଆମର ରୋଷେଇବାସ ସରିଗଲା। ତାପରେ ଦେଖନ୍ତୁ ଆମର କୋଳି ପାଣି କେମିତି ଦେଖାହେଉଛି। ସବୁଠି ତ ଆଜି ନାଡ଼ିର ରେଟ୍ ଅଛି 150, 200। ଆପଣଙ୍କ ସାଇଡ଼୍ରେ କେତେ ଟଙ୍କା ଅଛି, କମେଣ୍ଟସ୍ କରିକି ନିହାତି ଜଣେଇବେ। ତାପରେ କଦଳୀ ପତ୍ର କାଟିକି ଧୁଆ ସାରିଲା ପରେ ଆଉ ଭୋଗ ଦିଆହେବ। ଏଠି ଦୀପ ଧୂପ ଲଗେଇକି ଆମେ ଚାଲିଲୁ ଭୋଗ ଦେବା ପାଇଁ। ଏମିତି ପୂଜା କରାହୁଏ। ମାଉସୀ ତାଙ୍କର ପୂଜା କରୁଛନ୍ତି। କଦଳୀପତ୍ର କାଟିଲା ପରେ ମୋର ମନେ ପଡ଼ିଲା କି ମାଉସୀ, ଆମେ ସମସ୍ତେ କଦଳୀପତ୍ରରେ ଖାଇବା। ମୁଁ ଯାଇକି ଏକ୍ସଟ୍ରା କଦଳୀପତ୍ର ତିନି ଚାରି ଖଣ୍ଡ କାଟି ଆଣିକି ଧୋଇକି ତାକୁ ରଖିଥିଲି, କାହିଁକିନା ଆମର ବି ଟିକେ ଇଚ୍ଛା ହେଉଥିଲା କି କଦଳୀପତ୍ରରେ ଖାଇବା ପାଇଁ। ମାଉସୀ ପାଣି ଛଡ଼େଇଲା ପରେ ଆମେ ସବୁ ବସିକି କଦଳୀପତ୍ରରେ ମୁଁ ବାଡ଼ି ପକେଇଲି ଖାଇବା ପାଇଁ। ଭଗବାନ କରନ୍ତୁ ସମସ୍ତଙ୍କ ଦେହ, ମନ, ଶରୀର ସବୁବେଳେ ପାଇଁ ସୁସ୍ଥ ରହୁ ଆଉ ଆମ ଘର ଲୋକଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ବାସ୍, ପୂଜା ଫୂଜା ସରିଲା ପରେ ମାଉସୀ ତାଙ୍କର ଜୁହାର ହେଇକି ଚାଲିଲେ ଆମକୁ ବାଡ଼ା କୁଡ଼ା କରିକି ଦେବା ପାଇଁ। ବାଡ଼ା କୁଡ଼ା ସେତେବେଳକୁ ସରିଯାଇଥିଲା, ମାଉସୀ ପଟେ ପୂଜା କରୁଥିଲେ। ବାସ୍, ଏମିତି ଥିଲା ଆମର ପୂଜାପୂଜି। ଦେଖନ୍ତୁ ଆପଣ ସାଇଡ଼୍ରେ କେମିତି କ'ଣ କରନ୍ତି, କମେଣ୍ଟସ୍ କରି ଜଣାନ୍ତୁ। ବେଶୀ କିଛି ହେଇନଥିଲା ଆଜି। ଝୋଳ ହେଇଥିଲା ଆଉ ଅମୃତଭଣ୍ଡା ଆଳୁ ଭଜା ହେଇଥିଲା, ଅରୁଆ ଭାତ ବାଢ଼ିକି ଆମେ ନଣନ୍ଦ ଭାଉଜ ଦୁଇ ଜଣ ବସିଲୁ, ଖାଇଲୁ। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଏକବାର ପାଳନ କଲେ, କମେଣ୍ଟସ୍ କରିକି ଜଣାଇବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।